ରାମାୟଣରେ ବର୍ଣ୍ଣିତ ରାମସେତୁର ନିର୍ମାତା ନଳ ଓ ନୀଳଙ୍କ କଥା ଆମେ ବହୁ ପୂର୍ବରୁ ଶୁଣି ଆସୁଛେ। କିନ୍ତୁ ଏ ଦୁହିଁଙ୍କର ପ୍ରକୃତ ପରିଚୟ କ'ଣ? କିଏ ଥିଲେ ସେମାନେ? କାହାର ଅବତାର ସେମାନେ ଦୁଇଜଣ? ତେବେ ଏ ସମସ୍ତ ପ୍ରଶ୍ନର ଉତ୍ତର ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ଏ ପର୍ଯ୍ୟନ୍ତ ଯଦି ଆପଣ ଜହ୍ନମାମୁଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ରାମାୟଣରେ ରାମସେତୁ ନିର୍ମାଣକାରୀ ନଳ ଓ ନୀଳ ନାମକ ଦୁଇଜଣ ବାନରଙ୍କ କଥା ଆମେ ବହୁବାର ଶୁଣିଥିବା। ପ୍ରଭୁ ଶ୍ରୀ ରାମ ଓ ରାବଣ ଯୁଦ୍ଧ ସମୟରେ ନଳ ଓ ନୀଳ ଶ୍ରୀଲଙ୍କାର ବହୁ ଯୋଦ୍ଧାଙ୍କର ବଧ କରିଥିଲେ। ବହୁ ଜଣଙ୍କ ମତରେ ସେମାନେ ଦୁଇଜଣ ଭାଇ ଭାଇ ଥିଲେ, କିନ୍ତୁ ପ୍ରକୃତରେ ତାହା ନୁହେଁ। ରାମାୟଣରେ ଥିବା ବାନର ସେନା ସେମାନେ ସମସ୍ତେ ଦେବତାଙ୍କର ଅଂଶବିଶେଷ ଥିଲେ। ସେହିପରି ଶ୍ରୀ ବିଶ୍ୱକର୍ମାଙ୍କର ଅଂଶବିଶେଷ ନଳ ହୋଇଥିବା ବେଳେ ଅଗ୍ନି ଦେବତାଙ୍କର ଅଂଶବିଶେଷ ଥିଲେ ନୀଳ। ଭଗବାନ ବିଶ୍ୱକର୍ମାଙ୍କର ପୁତ୍ର ଥିବାରୁ ନଳଙ୍କୁ ବାସ୍ତୁଶାସ୍ତ୍ର ବହୁତ ଭଲ ଭାବେ ଜଣାଥିଲା ଏବଂ ସେ ମଧ୍ୟ ତାଙ୍କ ପିତାଙ୍କ ପରି ଜଣେ ଉତ୍କୃଷ୍ଟ କାରିଗର ଥିଲେ। ଏହି କାରଣରୁ ସମୁଦ୍ରରେ ସେତୁ ନିର୍ମାଣର ଗୁରୁଦାୟିତ୍ୱ ନଳଙ୍କୁ ଦିଆଯାଇଥିଲା। ଯେତେବେଳେ ଭଗବାନ ବ୍ରହ୍ମା ଭବିଷ୍ୟତରେ ଶ୍ରୀରାମଙ୍କର ସହାୟତା ପାଇଁ ଦେବତାମାନଙ୍କୁ ଦାୟିତ୍ୱ ବଣ୍ଟନ କରୁଥିଲେ, ସେତେବେଳେ ସେ ବିଶ୍ୱକର୍ମାଙ୍କୁ ମଧ୍ୟ ଏକ କାର୍ଯ୍ୟ ଦେବା ପାଇଁ ଡାକିଥିଲେ। ସେତେବେଳେ ଭଗବାନ ବିଶ୍ୱକର୍ମା ବ୍ରହ୍ମାଙ୍କୁ ପ୍ରଶ୍ନ କରିଥିଲେ ଯେ, ହେ ବ୍ରହ୍ମଦେବ, ମୁଁ ଜାଣିଛି ରାବଣକୁ ବଧ କରିବା ପାଇଁ ଶ୍ରୀରାମ ବହୁତ ଜଲ୍ଦି ଅବତାର ନେବାକୁ ଯାଉଛନ୍ତି, କିନ୍ତୁ ମୁଁ ତ ଜଣେ କାରିଗର, ମୁଁ କିପରି ଭାବେ ତାଙ୍କୁ ସହାୟତା କରିପାରିବି? ସେତେବେଳେ ବ୍ରହ୍ମା ତାଙ୍କୁ କହିଥିଲେ ଯେ, ଭଗବାନ ଶ୍ରୀରାମଙ୍କର କାର୍ଯ୍ୟ ତୁମ ବିନା ସହାୟତାରେ ସାର୍ଥକ ହୋଇପାରିବ ନାହିଁ। ତୁମକୁ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବାର ଅଛି ଏବଂ ସମୟ ଆସିଲେ ତୁମେ ତାହା ଜାଣିପାରିବ। ତାପରେ ବ୍ରହ୍ମଦେବଙ୍କର ଆଦେଶରେ ବିଶ୍ୱକର୍ମାଙ୍କ ଅଂଶରୁ ନଳଙ୍କର ଜନ୍ମ ବାନର ଯୋନିରେ ହୋଇଥିଲା। କୁହାଯାଏ କି ଅଗ୍ନି ଦେବତାଙ୍କର ଅଂଶ ରୂପେ ନୀଳ ମଧ୍ୟ ସେହିଦିନ ହିଁ ଜନ୍ମଗ୍ରହଣ କରିଥିଲେ। ନଳ ଓ ନୀଳ ପ୍ରକୃତରେ ଘନିଷ୍ଠ ମିତ୍ର ଥିଲେ। ପିଲାଦିନେ ନଳ ବହୁତ ଦୁଷ୍ଟ ଥିଲେ। ସେ ବଣରେ ତପସ୍ୟା କରୁଥିବା ଋଷିମାନଙ୍କର ଦେବତା ମୂର୍ତ୍ତିଗୁଡ଼ିକୁ ନେଇ ପାଣିରେ ଭସାଇ ଦେଉଥିଲେ। ନୀଳ ମଧ୍ୟ ଏହି କାର୍ଯ୍ୟରେ ତାଙ୍କୁ ପୂର୍ଣ୍ଣ ରୂପେ ସହଯୋଗ କରୁଥିଲେ। ନଳ ଓ ନୀଳଙ୍କର ଏହି କାର୍ଯ୍ୟ କାରଣରୁ ଋଷିମାନଙ୍କୁ ବହୁ କଷ୍ଟ ହେଉଥିଲା ଏବଂ କ୍ରୋଧ ମଧ୍ୟ ଆସୁଥିଲା। କିନ୍ତୁ ନଳ ଓ ନୀଳ ଯେହେତୁ ବାଳକ ଥିଲେ, ତେଣୁ ସେମାନଙ୍କୁ ଋଷିମାନେ ଅଭିଶାପ ଦେଇପାରୁନଥିଲେ। କିନ୍ତୁ ଥରେ ଶିବରାତ୍ରି ସମୟରେ ପୂଜା କରିବା ପାଇଁ ଋଷିମାନେ ଶିବଲିଙ୍ଗ ସ୍ଥାପନା କରିଥିଲେ, କିନ୍ତୁ ନଳ ତାକୁ ନେଇ ପାଣିରେ ପକାଇ ଦେଇଥିଲେ। ଏହି କାରଣରୁ ଋଷିଗଣ କ୍ରୋଧାନ୍ୱିତ ହୋଇ ନଳଙ୍କୁ ଅଭିଶାପ ଦେଲେ ଯେ ତାଙ୍କ ଦ୍ୱାରା ସ୍ପର୍ଶ କରାଯାଇଥିବା କୌଣସି ବସ୍ତୁ ପାଣିରେ କେବେ ବୁଡ଼ିବ ନାହିଁ। ପରବର୍ତ୍ତୀ ସମୟରେ ଯେବେ ବି ନଳ ଋଷିଙ୍କର ମୂର୍ତ୍ତି ନେଇ ପାଣିରେ ପକାଇ ଦେଲେ, ସେଗୁଡ଼ିକ ଭାସିବାକୁ ଲାଗିଲା ଓ ଋଷିମାନେ ସେଗୁଡ଼ିକ ଆଣି ପୁଣି ଥରେ ପୂଜାର୍ଚ୍ଚନା କରୁଥିଲେ। ଏହିପରି ଋଷିମାନଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ ପରବର୍ତ୍ତୀ ସମୟରେ ବରଦାନ ସାଜିଥିଲା। ସେତୁ ନିର୍ମାଣ ସମୟରେ ନଳଙ୍କ ଦ୍ୱାରା ସ୍ପର୍ଶ ହୋଇଥିବା କାରଣରୁ ସମସ୍ତ ପଥର ପାଣିରେ ଭାସୁଥିଲା ଏବଂ ସେତୁଟି ଗଠନ କରାଯାଇ ପାରିଥିଲା।